ଉତ୍ତରାଖଣ୍ଡର ଆଶା ପୂରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ। ବିକାଶ ସହ ଆଗକୁ ବଢ଼ୁଛି ଦେବଭୂମି, ଏଥିପାଇଁ ପ୍ରୟାସରତ। ଉତ୍ତରାଖଣ୍ଡକୁ ଉତ୍ତମ ଏବଂ ସକ୍ଷମ କରିବାକୁ ସବୁ ପ୍ରକାର ପ୍ରୟାସ କରିଆସୁଛନ୍ତି। ବିକାଶ କେବଳ 2-3 ଜିଲ୍ଲାରେ ସୀମିତ ନୁହେଁ, ସାମଗ୍ରିକ ଭାବେ ବିକାଶ ପଥରେ ଅଗ୍ରସର ହେଉଛି ଉତ୍ତରାଖଣ୍ଡ। ମୁଖ୍ୟମନ୍ତ୍ରୀ ଧାମୀ 2-ଦିନିଆ ଉତ୍ତରକାଶୀ ଗସ୍ତ ଅବସରରେ ରାତ୍ରି ବିଶ୍ରାମ ପାଇଁ ନେତାଲା ଗାଁ ନିକଟରେ ଥିବା ଗଙ୍ଗାକୂଳରେ ପ୍ରିୟମ୍ବତା ବିଜୟ ଲୱଣଙ୍କ ହୋମ୍ ଷ୍ଟେ ଆନନ୍ଦ ଗଙ୍ଗାରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଅବସରରେ ସେ ଗ୍ରାମବାସୀଙ୍କୁ ହୋମ୍ ଷ୍ଟେ ଯୋଜନା ଅନ୍ତର୍ଗତ ଦିଆଯାଉଥିବା ସୁବିଧା ସୁଯୋଗକୁ ଲୋକଙ୍କୁ ଅବଗତ କରିଥିଲେ। ରାଜ୍ୟରେ ପାଖାପାଖି 5,000 ହୋମ୍ ଷ୍ଟେ ରହିଛି। ଏହା ଯୁବପିଢ଼ିଙ୍କୁ ରୋଜଗାରର ଉତ୍ସ ସହ ଯୋଡ଼ିବା, ଗ୍ରାମୀଣ ଅର୍ଥବ୍ୟବସ୍ଥାକୁ ମଜବୁତ କରିବା ସହ ଉତ୍ତରାଖଣ୍ଡ ଆସୁଥିବା ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ଦେଉଛି। ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଧାମୀ ପାହାଡ଼ି ଜିଲ୍ଲାକୁ ଯାଇଥାନ୍ତି, ସେଠାରେ ସେ ହୋମ୍ ଷ୍ଟେରେ ରହିବାକୁ ପସନ୍ଦ କରିଥାନ୍ତି। ଉଦ୍ଦେଶ୍ୟ, ହୋମ୍ ଷ୍ଟେ ଏହି ଅଞ୍ଚଳରେ ବଡ଼ ରୋଜଗାରର ମାଧ୍ୟମ ହେବ, ସ୍ଥାନୀୟ ଅଞ୍ଚଳରେ ରୋଜଗାର ବଢ଼ିବ, ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବାକୁ ମୁଖ୍ୟମନ୍ତ୍ରୀ ଧାମୀ ବିଭିନ୍ନ ସମୟରେ ହୋମ୍ ଷ୍ଟେରେ ରହିଆସୁଛନ୍ତି। ପାହାଡ଼ି ଅଞ୍ଚଳରେ ଲୋକେ ହୋମ୍ ଷ୍ଟେ କରିବାକୁ ଚାହୁଁଥିଲେ ଉତ୍ତରାଖଣ୍ଡ ସରକାର ଋଣରେ ରିହାତି ଯୋଗାଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।